ନମ୍ବର 2, ପରମେଶ୍ୱର କାହାର ଆଶୀର୍ବାଦ ଆଉ କାହାକୁ ଦେଇଦେଲେ? ନମ୍ବର 2 ହେଲା, ଏସୌର ଆଶୀର୍ବାଦ ସେ ଜାକୁବକୁ ଦେଇଦେଲେ। ଗତକାଲି ମୁଁ କହିଥିଲି, ଏସୌକୁ ପରମେଶ୍ୱର ପ୍ରେମ କରୁଥିଲେ। ଏସୌକୁ ସେ ଜ୍ୟେଷ୍ଠ ଅଧିକାର ଦେଇଥିଲେ। ଏସୌକୁ ପ୍ରେମ କରିବାର କେଉଁ ପ୍ରମାଣ ବୋଲି କହିଲେ, ଯଦି କୌଣସି ଘରେ ଜ୍ୟେଷ୍ଠ ପୁତ୍ର ଜନ୍ମ ହୁଏ, ତେବେ ଜ୍ୟେଷ୍ଠ ପୁତ୍ର କାହାର ଅଟନ୍ତି ଆଜ୍ଞା? ସଦାପ୍ରଭୁଙ୍କର। ତାହେଲେ ଯଦି ସଦାପ୍ରଭୁଙ୍କର, ତାହେଲେ ପରମେଶ୍ୱର ଏସୌକୁ କାହା ପାଇଁ ମନୋନୀତ କରିଥିଲେ? ସଦାପ୍ରଭୁଙ୍କ ପାଇଁ ମନୋନୀତ କରିଥିଲେ। ଯଦି ସଦାପ୍ରଭୁ ଆପଣା ପାଇଁ ଏସୌକୁ ମନୋନୀତ କରିଥିଲେ, ତାହେଲେ ଦେଖନ୍ତୁ ଭାବି କି ସେ ଏସୌକୁ କେତେ ପ୍ରେମ କରୁଥିଲେ। କିନ୍ତୁ ଏସୌ ଥରକର ଖାଦ୍ୟ ପାଇଁ ମିନି ବିକିଦେଲା ଆପଣାର ପୋର୍ସନ, ମିନିଷ୍ଟ୍ରି, ଆପଣାର ଅଧିକାର, ଆପଣାର ଭାଗ୍ୟ, ଆପଣାର ଭବିଷ୍ୟତ। ସେଥିପାଇଁ ପ୍ରଭୁ ତାକୁ ଘୃଣା କଲେ। ଆଉ କ'ଣ କଲେ? ତାର ଆଶୀର୍ବାଦ କାହାକୁ ଦେଇଦେଲେ ଆଜ୍ଞା? ଆପଣ ଯଦି ଫଳବାନ ହେବେ ନାହିଁ, ଜାକୁବକୁ ସୁଯୋଗ ମିଳିଯିବ। ଜାକୁବ ଯୋଗ୍ୟ ନାହିଁ। ତମ୍ବୁ ନିବାସୀ, ମୃଦୁଭାଷୀ, ଭାରି ସୁଖଭୋଗୀ, ମାର ପଛରେ ପଛରେ ବୁଲୁଛି। ଜାକୁବ ଡରୁଆ, ତାକୁ ଡର ଲାଗୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ କ୍ୟାପେବଲ ଲୋକ ହେଇପାରିବା, ଆମେ ବ୍ରିଲିୟଣ୍ଟ ହେଇପାରିବା, ଆମେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ହେଇପାରିବା, କିନ୍ତୁ ଯଦି ଆମେ ଆମକୁ ଯେଉଁ ଅଧିକାର ଦିଆଯାଇଛି, ପୋଜିସନ ଦିଆଯାଇଛି, ମିନିଷ୍ଟ୍ରି ଦିଆଯାଇଛି, ଟ୍ୟାଲେଣ୍ଟ ଦିଆଯାଇଛି, ଯଦି ଆମେ ତାହାକୁ ତୁଚ୍ଛ କରିବା, ଯଦି ଆମେ ଫଳବାନ ହେବା ନାହିଁ, ପରମେଶ୍ୱର ହାଣି ଦେବେ, ଅନ୍ୟ ଜଣକୁ ସେଇ ସ୍ଥାନରେ ରୋପଣ କରିଦେବେ। ଏଥିପାଇଁ ଆଜ୍ଞା ଭୟ ଲାଗେ। ଯଦି ଆପଣଙ୍କୁ କିଛି ବି ଦିଆଯାଇଛି, ବି ଫେଥଫୁଲ। କାହିଁକି? ଏସବୁ ଯଦି ବିରୁଦ୍ଧାଚାରୀ ହେବ, କାହାକୁ ସୁଯୋଗ ମିଳିଗଲା? ଜାକୁବକୁ। ପ୍ରଭୁଙ୍କ ପାଖରେ ଗୁଡ଼ାଏ ଅପସନ୍ ଅଛି, ସେ ଖାଲି ଦେଖିବେ। ପ୍ରଭୁ ଦେଖିଲେ, ଆଚ୍ଛା, ଏସୌ ନିଜେ ଚାହୁଁନାହିଁ, ତାକୁ ମୁଁ ମୋର ପାଇଁ ମନୋନୀତ କରିଛି। ସେ ମୋର ସେବକ ହେଇଥାନ୍ତା, ତାର ଔରସରେ ଯୀଶୁ ଆସିଥାନ୍ତେ, ତାର ଔରସରେ ଜଗତର ପରିତ୍ରାଣ ହେଇଥାନ୍ତା। କିନ୍ତୁ ସେ ଖାଦ୍ୟକୁ ପ୍ରେମ କଲା ଆଉ ମିନିଷ୍ଟ୍ରିକୁ ତୁଚ୍ଛ କଲା। ଯୁବାମାନେ କେହି କେହି ଥିବେ, ସଂସାରକୁ ବେଶୀ ପ୍ରେମ କରି ପ୍ରଭୁଙ୍କ ମିନିଷ୍ଟ୍ରିକୁ ତୁଚ୍ଛ ଭାବୁଥିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ନାହିଁ, ପ୍ରଭୁଙ୍କ ପାଖରେ ଅଲଗା ଅପସନ୍ ଅଛି। ସେ ଆଉ କାହା ଦ୍ୱାରା କାମ କରିଦେବେ। मैं एक बात अक्सर बोलता हूं, खुदा किसी का भी मोहताज नहीं है। वो किसी का मोहताज नहीं है। ऐसा नहीं तो वो जगह में याकूब को रख दिया, प्रभु रास्ता खोला। वो प्रभु का रास्ता बहुत ही अद्भुत है। वो जंगल में रास्ता खोलता, मरुभूमि में नदियां बहाता है। उसके लिए कुछ भी असंभव नहीं है। इस कारण से ଯଦି ଆପଣ ଦେଖିବେ, ଏସୌର ପାପ କ'ଣ ଥିଲା ବୋଲି କହିଲେ, ଏବ୍ରିୟ ଲେଖନୀର ଲେଖକ କ'ଣ କହୁଛନ୍ତି ଏସୌଙ୍କର ବିଷୟରେ, ପଢ଼ନ୍ତୁ। ଏବ୍ରିୟ ପୁସ୍ତକ ତହିଁର 12 ଅଧ୍ୟାୟ, ତହିଁର 16। କିଅବା କେହି ପାରଦାରିକ ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ, ତାହା ପରି ବିଧର୍ମଚାରୀ ହୁଏ, ଏହି ବିଷୟରେ ଅତି ଜାଗ୍ରତ ହୁଅ। ଏସୌର ଜୀବନକୁ ପାରଦାରିକ ସହିତ ପ୍ରଭୁ ମିଶେଇ ଦଉଛନ୍ତି ଏଠାରେ। କେହି ଅବା ପାରଦାରିକ, ଫର୍ନିକେଟର ବା ଥରକର ଖାଦ୍ୟ। ପାରଦାରିକ ବୋଲି ବୋଲେ ବେଶ୍ୟା ଗମନ। ଥରେ ଭୋଗ କରିବା ପାଇଁ ସବୁ କିଛି ବିକି ଦିଅନ୍ତି। ସେହିପରି ବ୍ୟକ୍ତିମାନଙ୍କ ବିଷୟରେ ଏସୌକୁ ସେପରି ବ୍ୟକ୍ତି ସହିତ ତୁଳନା କଲେ, ଥରେ ଏନ୍ଜୟ କରିବା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ଭୋଗ, ବିଳାସ, ପ୍ରଲୋଭନ ସବୁ ଆସିବ। ଯୁବାମାନେ, ଟିକିଏ ବୋଲି ଆନନ୍ଦ ଦେବ। ସେ ଟିକିଏ ଆନନ୍ଦ ପାଇବା ପାଇଁ ଏସୌ ସେହିପରି ଲୋକମାନଙ୍କର ନିଦର୍ଶନ। ଟିକିଏ କ୍ଷଣିକ ସୁଖ ପାଇବା ପାଇଁ ପରମେଶ୍ୱର ରଖିଥିବା ମିନିଷ୍ଟ୍ରିକୁ ସେ ତୁଚ୍ଛ ଜ୍ଞାନ କଲା। ପରମେଶ୍ୱର ତାକୁ ସେଇଥିପାଇଁ ଘୃଣା କଲେ, ନହେଲେ ସେ ଘୃଣା କରିନଥାନ୍ତେ। ତେଣୁ ପରମେଶ୍ୱର ଯଦି ଆପଣଙ୍କୁ ଗୋଟିଏ ସେବାରେ ରଖିଛନ୍ତି, wherever you are, be faithful. ଯଦି ନାଇଁ, ଫଳବାନ ହେବେ ନାହିଁ, ବିଶ୍ୱସ୍ତ ହେବେ ନାହିଁ, ସେ ହାଣି ପକାଇବେ, ଆଉ ଗୋଟିଏ ଜାକୁବକୁ ଆଣି ସେଠାରେ ରୋପଣ କରିବେ।